ଭାଇ ଏଠି କଣ କରୁଛ? ତମକୁ କହିଥିଲି ଘର ଝାଡୁ ମାରିବାକୁ। ମାରିଦେବି ଆଉ। ଇଏ ଧର। କଣ ଏଠି କଦଳୀ ଖାଇଲଣି ବସିକି? ତୁମକୁ ଝାଡୁ ମାରିବାକୁ ମୁଁ କହିଲି। ମାରିଦେବି ବା। ଆଉ ସେଠି ବାସନ କିଏ ମାଜିବ? ଏଠି ବସିକି କଦଳୀ ଖିଆ ଚାଲିଛି, ଗୋଟେ ମୋବାଇଲ ଦେଖା। ତମ ଗୋଟେ କାମ ଦେଲେ ତମ ହଉନି ଠିକ ସେ ଆଉ। ଜଲ୍ଦି ଯାଅ। କିଛି ହବନି। ପୁଣି ଆସିକି ବସି ପଇଲ ଏଠି। ଖାଲି ଖାଇବ ବସିବ ଆଉ ମୋବାଇଲ ଦେଖିବ, ତା ଛଡା ତମର ଆଉ କିଛି କାମ ନାହିଁ। ଗୋଟେ କାମ ଦେଲି ସେ ବି ଠିକ ସେ ହେଲାନି ତମ। ଆରେ ସବୁବେଳେ ଖାଲି ବସିବ। ମୁଁ ଗୋଟେ କଥା ବୁଝିପାରୁନି, ଦେଶ ସ୍ୱାଧୀନ ହେଇଗଲା, 79ତମ ସ୍ୱାଧୀନତା ଦିବସ ଆଜି ଦେଶ ପାଳନ କରୁଛି, କିନ୍ତୁ ମୁଁ ସ୍ୱାଧୀନ ହେଇପାରିନି, ଆଜି ବି ପରାଧୀନ ହେଇଯାଇଛି। କଣ କହିବି, ମୋ ଭାଗ୍ୟଟା ଖରାପ। ଯା କରିଦେବି ଆଉ, ଯାଉଛି ଆଉ।